ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ରାଜନୀତିରେ କମ୍ପନ, ଦଳ ବଦଳ ପର୍ବରେ ବଡ଼ ଟ୍ୱିଷ୍ଟ। ବିଜେପି ଛାଡ଼ି ବିଜେଡି କ୍ୟାମ୍ପକୁ ଲମ୍ଫ ମାରିଛନ୍ତି ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ସୁବଳଙ୍କ ପତ୍ନୀ ରୀତାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ଶାସକ ଦଳକୁ ଚ୍ୟାଲେଞ୍ଜ ଦେଇଥିଲା ବିଜେପି, କିନ୍ତୁ ଏବେ ଦଳ ଭିତରୁ ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନାରାୟଣ। ବିଜେପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ହାଇଭୋଲଟେଜ ଡ୍ରାମା, ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ବିଜେପି ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ। ମଙ୍ଗଳବାର ସକାଳୁ ସକାଳୁ ନବୀନ ନିବାସରେ ଚାଲିଥିଲା ମିଶ୍ରଣ ପର୍ବ, ଲାଗିଥିଲା ବରଗଡ଼ ଜିଲ୍ଲାର ଶତାଧିକ ବିଜେପି କର୍ମୀଙ୍କ ଭିଡ଼। ଗଣମାଧ୍ୟମକୁ ଉଡ଼ାଇବା ପାଇଁ ଗହଳି ଭିତରେ ନାରାୟଣଙ୍କୁ ଧରି ପହଞ୍ଚି ଯାଇଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଓ ପ୍ରଣବ ପ୍ରକାଶ ଦାସ। ତିନି ନେତା ତରତର ହୋଇ ପଶି ଯାଇଥିଲେ ବନ୍ଦ କୋଠରୀରେ। ମିଶ୍ରଣ ପର୍ବ ସରିବା ପରେ ଭିତରେ ନାରାୟଣଙ୍କ ସହ ହୋଇଥିଲା ନବୀନଙ୍କ ସାକ୍ଷାତ। ଫେରିବା ପରେ ନାରାୟଣ କହିଲେ, ବିଜେପି ଛାଡ଼ି ବିଜେଡିରେ ମିଶିଲି, କିନ୍ତୁ ବିଧିବତ ଯୋଗଦାନ ହେବ ଡିସେମ୍ବର 3 ବିଜେପୁର ସମାବେଶରେ। ମୁଁ ଭାବୁଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଲି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି। ନିଜ ଦଳରୁ ବିଜେପିକୁ ଝଟକା, କିନ୍ତୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ନାରାୟଣ ଗଲେ କୌଣସି ପ୍ରଭାବ ପଡ଼ିବନି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡି କହିଛି ନବୀନଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ଯେଉଁମାନେ ଦଳକୁ ଆସିବେ ସମସ୍ତଙ୍କୁ ସ୍ୱାଗତ କରାଯିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ବି ଅଣନିଶ୍ୱାସୀ ହୁଏ ନାହିଁ, ସମାନ ସମସ୍ତଙ୍କୁ ସମାନ ପ୍ରକାର ମାନ ସମ୍ମାନ ଦିଆଯାଇଛି ବରିଷ୍ଠତା ଭିତ୍ତିରେ। ତାଙ୍କର ମନରେ ସାୟଦ ଆମେ ପ୍ରଭାବ ପକାଇ ପାରିଲୁ ନାହିଁ ଏବଂ ଅନ୍ୟ ପ୍ରଭାବରେ ପ୍ରଭାବିତ ହୋଇକରି ସେ ଯଦି ଅନ୍ୟ ଦଳକୁ ଯାଉଛନ୍ତି ଆମକୁ କିଛି ଦୁଃଖ କରିବାର ନାହିଁ। ଯିଏ ଯେତେ ଲୋକ ଆସିବେ, ଯେତେ ନେତୃତ୍ୱ ଆସିବ, ସେ ସମସ୍ତ ନେତୃତ୍ୱକୁ ଆମେ ସ୍ୱାଗତ କରୁ। ସେମାନେ ଭଲ କାମ ଯଦି କରିବେ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଯଦି ଗ୍ରାସରୁଟ୍ରେ କାମ କରିବେ, ସେମାନଙ୍କୁ ସ୍ୱାଗତ କରିବାର କିଛି ଅସୁବିଧା ନାହିଁ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିରେ ଅଶୋକ ପାଣିଗ୍ରାହୀଙ୍କ ଯୋଗଦାନକୁ ତୀବ୍ର ବିରୋଧ କରୁଥିଲେ ନାରାୟଣ, କିନ୍ତୁ ନାରାୟଣଙ୍କୁ ମ୍ୟାନେଜ୍ କରିବାରେ ବିଜେପି ମାରିଛି ଫେଲ୍। ଏବେ ତାଙ୍କ ସ୍ଥାନରେ ଜିଲ୍ଲା ସଭାପତି ଭାବେ ଉର୍ପାନନ୍ଦ ସାହୁଙ୍କୁ ଦିଆଯାଇଛି ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ରସଗୋଲା ଜିଆଇ ଟ୍ୟାଗ୍ ପାଇଁ ଆଗେଇଲା ଓଡ଼ିଶାର ଆବେଦନ ପ୍ରକ୍ରିୟା। ଜଗନ୍ନାଥ ରସଗୋଲା ନାଁରେ ମାନ୍ୟତା ପାଇଁ ଆବେଦନ କରାଯିବ। ରାଜ୍ୟ ଶିଳ୍ପ ନିର୍ଦ୍ଦେଶକ ସ୍ମୃତି ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀରେ ଆଇନ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯିବ। ରସଗୋଲା ଓଡ଼ିଶାର ବୋଲି ଏ ସମ୍ପର୍କିତ ତଥ୍ୟ ଏବଂ ପ୍ରମାଣ ଆବେଦନରେ ସଂଲଗ୍ନ କରାଯାଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ପରେ ନୂଆପଡ଼ା ଜିଲ୍ଲା କୋମନା ଥାନା ଭରୁଆମୁଣ୍ଡା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣଭାର ଯୋଗୁଁ ଭରୁଆମୁଣ୍ଡା ଗାଁର ଚାଷୀ ସାଗର ଦୀପ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଯାହାକି ଖବର ରହିଛି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ପରେ ନୂଆପଡ଼ା ଜିଲ୍ଲା କୋମନା ଥାନା ଭରୁଆମୁଣ୍ଡା ଗାଁରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଋଣଭାର ଯୋଗୁଁ ଭରୁଆମୁଣ୍ଡା ଗାଁରେ ଚାଷୀ ସାଗର ଦୀପ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଯାହାକି ପୂର୍ବରୁ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରିଥିଲେ। ଏଛଡ଼ା ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ ଚୋକଡ଼ା ପୋକ ଏବଂ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷତି ହୋଇଥିବାରୁ ଚାଷୀମାନେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଥିବା ଅଭିଯୋଗ ଆସୁଛି। ଏବଂ ବର୍ତ୍ତମାନର ଯାହା ଖବର ରହିଛି କି ଯେ ନୂଆପଡ଼ା ଜିଲ୍ଲା କୋମନା ଥାନା ଭରୁଆମୁଣ୍ଡା ଗାଁରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଋଣଭାର ଯୋଗୁଁ ଭରୁଆମୁଣ୍ଡା ଗାଁରେ ଚାଷୀ ସାଗରଦୀପ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିଷ। ବିଜୟ, ଜାଣିବାକୁ ଚାହିଁବୁ ଯେ ନୂଆପଡ଼ା ଜିଲ୍ଲା କୋମନା ଥାନାରେ ଯେଉଁ ଭରୁଆମୁଣ୍ଡା ଗାଁରେ ସାଗରଦୀପ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା କେତେବେଳେ କରିଛନ୍ତି, ଘଟଣାଟି କେତେବେଳେ ଘଟିଛି ଏବଂ ତାଙ୍କ ପରିବାର ଲୋକ ଅଧିକ କ'ଣ କହୁଛନ୍ତି?
ତପସ୍ୱିନୀ ଯୋଉ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଏ ଯୋଉ ଭରୁଆ ମୁଣ୍ଡା ଗାଁ ଅଛି ସେଠିକାର ଜଣେ ଚାଷୀ ସାଗରଦୀପ ନାମକ ଜଣେ 50 ବର୍ଷର ଚାଷୀ ଗତକାଲି ତାଙ୍କ ଚାଷ ଜମିରେ ସେ ଯାଇଥିଲେ ଓ ଚାଷ ଜମିରେ ସେ ଯୋଉ ଧାନ ଚକଡ଼ା ପୋକ ଅତ୍ୟଧିକ ଲାଗିଥିବା ହେତୁ ଋଣ ଉପଯୋଗ ସହ କରିନପାରି ସେ କାଲି ଅପରାହ୍ନ ସମୟରେ କୀଟନାଶକ ଔଷଧ ପାଇଁ ଗୁରୁତ୍ୱ ରହିଛି। ତାଙ୍କ ପରିବାର ଲୋକେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ତାଙ୍କୁ ଭର୍ତ୍ତି କରିଥିଲେ ଆଉ ଗତକାଲି ସେ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତପସ୍ୱିନୀ ବିଜୟ, ସେ ଧାନ ଚାଷ କରିଥିଲେ ନା ପରିବା ଚାଷ କରିଥିଲେ ଏବଂ କେତେ ଏକରରେ ଚାଷ କରିଥିଲେ ସେ ନେଇକି କିଛି ସୂଚନା ଅଛି ଆପଣଙ୍କ ପାଖରେ? ତପସ୍ୱିନୀ, ଆମେ ଯାହା ତାଙ୍କ ପରିବାର ଲୋକ ସହିତ ଆମେ କଥା ହେଇଥିଲୁ, ତାଙ୍କ ପରିବାର ଲୋକ କହିଥିଲେ ତାଙ୍କର 2 ଏକର ଜମି ଅଛି ସାଗରଦୀପଙ୍କ, ଆଉ 2 ଏକର ଜମିରେ ସେ ଧାନ ଚାଷ କରିଥିଲେ, ଆଉ ସେଥିରେ ସେ ଯୋଉ ସମବାୟ ସମିତିରୁ ମଧ୍ୟ କିଛି ଋଣ ନେଇଛନ୍ତି, ଆଉ ସ୍ଥାନୀୟ ଲୋକଙ୍କ ସାହୁକାର ଠାରୁ ମଧ୍ୟ ଋଣ ନେଇକି ଧାନ ଚାଷ କରିଥିଲେ। ହେଲେ ସାହୁକାରଙ୍କ ବାରମ୍ବାର ଚାପ ଯୋଗୁଁ ସେ ଗତକାଲି ଯୋଉ ଆତ୍ମହତ୍ୟା କରିଥିବା କୀଟନାଶକ ପରିବାର ତାଙ୍କ ପରିବାର ଲୋକ କହିଛନ୍ତି। ନିଶ୍ଚିନ୍ତ ଭାବେ ଯାହାକି ସୂଚନା ରହିଛି କି ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି, ହାତ ଉଧାରି ଋଣ ଆଣିଥିଲେ ସାହୁକାରଙ୍କ ଠାରୁ ଏବଂ ଚାପରେ ପଡ଼ି ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଜୟ। ଶ୍ରୀମନ୍ଦିରର ଗର୍ଭଗୃହ ଫଟୋ ଭାଇରାଲ। ଫେସବୁକ୍ରେ ଫଟୋ ଅପଲୋଡ କରି ଅଡୁଆରେ ଗର୍ଭଗୃହ ଯାଞ୍ଚ ପାଇଁ ଆସିଥିବା ବିଶେଷଜ୍ଞ କମିଟି ସଦସ୍ୟ ସଦାନନ୍ଦ ଶର୍ମା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ବିବାଦ ତେଜିବା ପରେ ସଦାନନ୍ଦ କ୍ଷମା ପ୍ରାର୍ଥନା କରିଥିବା ବେଳେ ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହ ଏଣିକି ଅଣ୍ଡରଟେକିଂ ପରେ ହିଁ ବିଶେଷଜ୍ଞଙ୍କୁ ଶ୍ରୀମନ୍ଦିରରେ କାମ ପାଇଁ ମିଳିବ ଅନୁମତି। ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଏଥର ଗର୍ଭଗୃହ ଓ ରତ୍ନ ସିଂହାସନ ନିକଟ ଫଟୋ ଉଠାଯାଇ ଫେସବୁକ୍ରେ ଅପଲୋଡ କରାଯାଇଛି, ଆଉ ଏହାକୁ ଅପଲୋଡ କରିଛନ୍ତି ଶ୍ରୀମନ୍ଦିର ଯାଞ୍ଚ ପାଇଁ ଆସିଥିବା ବିଶେଷଜ୍ଞ କମିଟିର ଜଣେ ସଦସ୍ୟ ସଦାନନ୍ଦ ଶର୍ମା। ରଥଯାତ୍ରାରେ ଶ୍ରୀଜୀଉ ରତ୍ନ ସିଂହାସନରେ ନଥିବା ବେଳେ ଗର୍ଭଗୃହର ଭେଣ୍ଟିଲେସନ ସମସ୍ୟାର ଅନୁଧ୍ୟାନ ପାଇଁ ବିଶେଷଜ୍ଞ ଟିମ୍ ସହିତ ଆସିଥିଲେ ସିଏମ୍ଏଫ୍ଆର୍ ପ୍ରଫେସର ସଦାନନ୍ଦ। ସେତେବେଳେ ଉଠାଇଥିବା ଫଟୋକୁ ଗତବର୍ଷ ସେପ୍ଟେମ୍ବରରେ ଫେସବୁକ୍ରେ ଅପଲୋଡ କରିଥିଲେ। ଏହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ଏହାକୁ ନେଇ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି କମିଶନ। ଆମେ ଦେଖୁଛେ ଘଟଣା ଥରେ ଘଟୁନି, ଏମିତି ବାରମ୍ବାର ଘଟୁଛି, ଏଥିରେ ପନିସମେଣ୍ଟ ଦରକାର। ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସରେ ବି ମନା ଅଛି ଯେ ଭିତରକୁ କ୍ୟାମେରା ଯାଇପାରିବ ନାହିଁ। କ୍ୟାମେରା କେଉଁ ସରକମଷ୍ଟାନ୍ସେସ୍ରେ ଗଲା, ଫଟୋ କିଏ ଉଠାଇଲା, ତାକୁ କେମିତି କିଏ ଭାଇରାଲ୍ କଲା, ସେ ସବୁର ନିରପେକ୍ଷ ଗୋଟେ ତଦନ୍ତ ଦରକାର, ଯେଉଁଥିରେ ମୁଁ ଗୋଟେ ରିପୋର୍ଟ ମଧ୍ୟ ମଗେଇଛି। ଏ ଜିନିଷ କେବେ ବାହାରକୁ ଯିବା କଥା ନୁହଁ, ଏବଂ କେସ୍ ପଠାଇଲା, କାହିଁକି ପଠାଇଲା, କେଉଁଭଳି ଭାବେ ଭାଇରାଲ୍ ହେଲା, ତାକୁ ଉପରେ ଅନୁଧ୍ୟାନ କରିକିରି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋକୁ ନେଇ ବିବାଦ ତେଜିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ସଦାନନ୍ଦ। ଡକ୍ୟୁମେଣ୍ଟେସନ ପାଇଁ ସମସ୍ତଙ୍କ ଆଗରେ ଫଟୋ ଉଠାଯାଇଥିଲା, ତେବେ ଏହାକୁ ନେଇ ଥିବା କଟକଣା ଓ ଏହା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିବ ବୋଲି ସେ ଜାଣିନଥିଲେ, ତେବେ ଏଭଳି ଭୁଲ ଆଉ କେବେ ହେବନି ବୋଲି କହିଛନ୍ତି ସଦାନନ୍ଦ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି ଏସ୍ଆଇ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ବୈଠକ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। तो हटा देना है तो हटवा दीजिए उसको, उसी समय का तो है जब हम लोग का इंस्पेक्शन वगैरह चल रहा था, उसी समय का है। वो अंदर से ही खींचा गया था ना, अंदर से ही बोला गया था लेने के लिए, क्योंकि रिपोर्ट में डालना था ना, रिपोर्ट में देना था। अच्छा ठीक है, तो उसको हटा दिया जाएगा और क्या। ପ୍ରଥମେ ଆମେ କାହାକୁ ମନ୍ଦିରରେ ମନ୍ଦିରରେ ଠାକୁରଙ୍କର ଫଟୋ ବା ମନ୍ଦିରର ଭିତରର କୌଣସି ଏକ ଆମେ ମନା କରୁଛୁ, କିନ୍ତୁ ତାର ଭିତରେ ଯଦି ଏଇଭଳି ଜଣେ ସ୍ପେଶାଲିଷ୍ଟ ଏମିତି କରିବେ, ସେଠୁ ଭଳି ବଡ଼ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। କିନ୍ତୁ ଯେହେତୁ ସେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିଛନ୍ତି, ୟା ପରେ କ'ଣ କରାଯିବ ତା ନେଇ ଆମେ ଆଲୋଚନା ବିଚାର ବିମର୍ଶ କରି ଆପ୍ରୋପ୍ରିଏଟ୍ ଆକ୍ସନ ନେବା। ଶ୍ରୀମନ୍ଦିର ଫଟୋ ଭାଇରାଲ ଭଳି ସ୍ଥିତି ରୋକିବାକୁ ତତ୍ପରତା ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଯେକୌଣସି ଟିମ୍ ଓ ଅଧିକାରୀ ଶ୍ରୀମନ୍ଦିର ଆସିଲେ ଭିତରର ଫଟୋ ଓ ତଥ୍ୟ ଯେମିତି ସାର୍ବଜନୀନ ନ କରିବେ, ସେ ନେଇ ଅଣ୍ଡରଟେକିଂ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଙ୍କ ସହ କଟକରୁ ନବେଶ ମହାନ୍ତି, ଇଟିଭି ନ୍ୟୁଜ୍।
ପାଞ୍ଚ ଦିନରେ ଆଶାକର୍ମୀଙ୍କ ଧାରଣା, ସାମାଜିକ ସୁରକ୍ଷା ଏବଂ ଚାକିରି ନିୟମିତ ଘୋଷଣା ଦାବିରେ ଚାଲିଛି ଆଶାକର୍ମୀଙ୍କ ଅହରାତ୍ର ଧାରଣା। ଦାୟିତ୍ୱ ବଢ଼ିଥିବା ସତ୍ତ୍ୱେ ଦରମା ବୃଦ୍ଧି କରାଯାଉନଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ। ତୁରନ୍ତ ମାସିକ ଦରମା 18,000 କରିବା ପାଇଁ ଦାବି କରିଛି ଅଲ୍ ଓଡ଼ିଶା ଆଶାକର୍ମୀ ସଂଘ। ଦାୟିତ୍ୱ ବଢ଼ିଲା ହେଲେ ଦରମା ନାହିଁ, ଯାହାକୁ ନେଇ ପାଞ୍ଚ ଦିନ ହେବ ଧାରଣାରେ ଆଶାକର୍ମୀ। ଏମାନଙ୍କର ସଂଖ୍ୟା ରାଜ୍ୟରେ ପାଖାପାଖି 50,000। ଜାପାନୀ ଜ୍ୱର ହେଉ କି ଟିକାକରଣ, ମ୍ୟାଲେରିଆ ନିରାକରଣ, ପଲ୍ସ ପୋଲିଓ, ଗର୍ଭବତୀ ମାଙ୍କୁ ମେଡିକାଲ, ସବୁଥିରେ ଏମାନଙ୍କର ରହିଛି ମୁଖ୍ୟ ଭୂମିକା। ଏମାନଙ୍କ କାମକୁ ନେଇ ସରକାର ବିଧାନସଭାରେ ବାହାବା ନିଅନ୍ତି, ହେଲେ ଏମାନଙ୍କ ଦୁଃଖ ବୁଝିବ କିଏ? ବିନା ଦରମାରେ କେବଳ ସ୍ୱେଚ୍ଛାସେବୀ ଭାବରେ ଏମାନେ କାମ କରୁଛନ୍ତି। ଶୀତ କାକରରେ କିଭଳି ଏମାନେ ଧାରଣାରେ ବସିଛନ୍ତି, ଏନେଇ ଇଟିଭିର ରିଆଲିଟି ଚେକ୍ କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ରାଜ୍ୟରେ ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାରକୁ କମାଇବାରେ ଏମାନଙ୍କର ରହିଛି ବଳିଷ୍ଠ ଭୂମିକା। ଏଥିପାଇଁ ଓଡ଼ିଶାର ସ୍ଥାନ ଏବେ ରହିଛି ଚତୁର୍ଥ ସ୍ଥାନରେ। ଏମାନେ ଆସୁଛନ୍ତି, ଧାରଣା ଦେଉଛନ୍ତି, ଜୀବନ ଜୀବିକା ପାଇଁ, ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ ଚାଲିଛି। ଯେତେବେଳେ ସରକାର ଆମକୁ ଅନୁମତି ଦେଲେ, ଦୁଇଟା କଥାରେ ରଖିଲେ, ମା ଓ ଶିଶୁର ଯତ୍ନ, ସ୍ୱେଚ୍ଛାସେବୀରେ ଆମକୁ ଡାକିଲେ, ଆସ ଭଉଣୀମାନେ ସ୍ୱେଚ୍ଛାସେବୀରେ ସ୍ୱ ଇଚ୍ଛାରେ ସାହାଯ୍ୟ କରିବ। ଆମେ ସେତେବେଳେ ଚିନ୍ତା କଲୁ, ଆମେ ତ ଗୋଟେ ଗୋଟେ ସ୍ତ୍ରୀ ଲୋକ, ମା ଛୁଆଙ୍କର ସେବା କରିବୁ, ସମୟ କଟିବ, ପ୍ଲସ୍ ଆମର ପେଟ ପାଟଣା ବି କିଛି ପରିମାଣରେ ଗୁଜୁରାଣ ମେଟିବ। ଟିକାକରଣ ଆମର ଗୋଟେ 3 ଦିନ କାମ କରିବୁ, ସେଥିରେ 75 ଟଙ୍କା ପାଇବୁ। ଗୋଟେ ଦିନ ଛୁଆମାନଙ୍କୁ ଡୋର୍ ଟୁ ଡୋର୍ ଯାଇ ଡାକିବୁ, ତାପରେ ସେମାନଙ୍କୁ ଗୋଟେ ଦିନ ଦ୍ୱିତୀୟ ଦିନଟି ଟିକାକରଣ କେନ୍ଦ୍ରରେ ସହଯୋଗ କରିକି ସେମାନଙ୍କୁ ମା ଓ ଛୁଆଙ୍କୁ ସହଯୋଗ କରିବୁ, 4 ମେସେଜ୍ ଦେବୁ। ତୃତୀୟ ଦିନଟି ସେମାନଙ୍କୁ ଫଲୋଅପ୍ କରିବୁ, କାହାର କ'ଣ ହେଲା କି କାହାର କ'ଣ ନହେଲା। ଏତେ କଷ୍ଟ କଲା ପରେ ବି 75 ଟଙ୍କାରେ 3 ଦିନ କାମ କରିବୁ। ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ରାଜ୍ୟର ସ୍ଥିତି କେତେ ସଙ୍ଗୀନ ନାହିଁ ଏ ଆଶାକର୍ମୀମାନଙ୍କର। ମ୍ୟାଡ଼ାମ୍, ଆପଣଙ୍କ ଛୁଆକୁ ଆଣିକି ଆସିଛନ୍ତି ଯେ କ'ଣ ପାଇଁ? ଆପଣ ଘରେ ଛାଡ଼ିକି ଆସିଲେନି? ଘରେ ରଖିବା ପାଇଁ କେହି ନାହାନ୍ତି, ଯେହେତୁ ଆମେ ଛୁଆକୁ ନେଇକି ଆସିବା ପାଇଁ ପଡ଼ୁଛି, ତେଣୁକରି ଛୁଆକୁ ନେଇକି ଆମେ ଆସିଛୁ। ପେଟ ପାଇଁ ତ ଆସିଛୁ ନା, ତେଣୁ ଛୁଆକୁ ହିଁ ଆଣିବୁ ସାଙ୍ଗରେ। ଯଦି ଏମାନଙ୍କ ଦାବିକୁ ସରକାର ନ ଶୁଣିବେ, ଏମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୋଟିଏ ଭିନ୍ନ ମୋଡ଼ ନେବ ଏବଂ ସରକାରଙ୍କ ସ୍ଥିତିକୁ ମଧ୍ୟ ଦୋହଲାଇଲା ଭଳି ମଧ୍ୟ ଏମାନେ ଚରମବାଣୀ ଶୁଣାଉଛନ୍ତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ଏଟିଭି ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଚେଲିଆପଡ଼ାର ଆମ୍ବେଦକର ଛକଠାରେ ଟ୍ରକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ହେଉଛି ପୃଥ୍ୱୀରାଜ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ମଙ୍ଗଳବାର ରାତିରେ ଛାଲିଆପଡ଼ା ସାହିରୁ ଆମ୍ବେଦକର ଛକ ଅଭିମୁଖେ ଯାଉଥିବା ପୃଥ୍ୱୀରାଜଙ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍, ଫଳରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଉତ୍ତେଜିତ ଲୋକେ ଟ୍ରକ୍କୁ ଭଙ୍ଗାରୁଜା କରିବା ସହ ଡ୍ରାଇଭର ଓ ହେଲ୍ପରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ ଖଡ଼ିଆଳଠାରେ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା, ଫଳରେ ଶହ ଶହ ଚାରିଚକିଆ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଖଡ଼ିଆଳ ପୋଲିସ ଏବଂ ତହସିଲଦାର ମୃତକ ପରିବାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ହୋଇଛି। ଖଡ଼ିଆଳ ଆଇଆଇସି ଭଙ୍ଗାରୁଜା ହୋଇଥିବା ଟ୍ରକ୍ ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆସନ୍ତା ଡିସେମ୍ବରରେ ବସିବ ସଂସଦୀୟ ଶୀତକାଳୀନ ଅଧିବେଶନ, ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ଏନେଇ ସୂଚନା ଦେଇଛନ୍ତି। ସରକାର ସଂସଦର ଶୀତକାଳୀନ ଅଧିବେଶନ ନ ଡାକି ସଂସଦୀୟ ପରମ୍ପରାକୁ ନଷ୍ଟ କରୁଥିବା ନେଇ ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅଭିଯୋଗ କରିଥିଲେ, ଯାହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଅଧିବେଶନ ଡାକିବା ନେଇ ସରକାର ଆଦୌ ବିଳମ୍ବ କରୁନାହାନ୍ତି, ବରଂ ପୂର୍ବରୁ ୟୁପିଏ ସରକାର ସମୟରେ 2008 ଏବଂ 2013 ଡିସେମ୍ବର ମାସରେ ଶୀତକାଳୀନ ଅଧିବେଶନ ଡାକିଥିଲେ। ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ କଂଗ୍ରେସ ନିଜର ଶୋଚନୀୟ ପରାଜୟ ଜାଣିସାରିବା ପରେ ହତାଶ ହୋଇ ଦଳ ଏପରି ଅଭିଯୋଗ କରୁଥିବା ଅନନ୍ତ କୁମାର କହିଛନ୍ତି। ସେପଟେ ଶୀତକାଳୀନ ଅଧିବେଶନ ବିଳମ୍ବକୁ ନେଇ ପୁଣି କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ଦଳ କହିଛି ଗୁଜରାଟ ନିର୍ବାଚନକୁ ଦେଖି ସରକାର ସଂସଦରେ ବିରୋଧୀଙ୍କ ମୁକାବିଲା କରିବାକୁ ଭୟ କରୁଛନ୍ତି, ସେଥିପାଇଁ ଶୀତକାଳୀନ ଅଧିବେଶନକୁ ଜାଣିଶୁଣି ବିଳମ୍ବ କରୁଛନ୍ତି। ଶୀତ ଅଧିବେଶନ ପୂର୍ବରୁ ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି ବୈଠକରେ ପ୍ରଥମ ଅତିରିକ୍ତ ବଜେଟ୍ ଏବଂ ମହାନଦୀ ଟ୍ରିବ୍ୟୁନାଲ ନେଇ ହୋଇପାରେ ଆଲୋଚନା।
ଆଜି ଓଡ଼ିଶା ଆସୁଛନ୍ତି ବିଶିଷ୍ଟ ସମାଜସେବୀ ତଥା ରାଷ୍ଟ୍ରୀୟ ଦୁର୍ନୀତି ବିରୋଧୀ ନେତା ଆନ୍ନା ହଜାରେ। ଆସନ୍ତା 23 ତାରିଖରେ ଜଗତସିଂହପୁରରେ ଆୟୋଜିତ ହେବାକୁ ଥିବା ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉତ୍ସବରେ ସେ ଯୋଗଦେବେ। ଏହାସହ ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିକୁ ନେଇ ଆୟୋଜିତ ଜୟ କିଷାନ ସମାବେଶରେ ଯୋଗଦେଇ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ଓ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଅକ୍ଟୋବର 11 ତାରିଖରେ ନୂଆଦିଲ୍ଲୀର ଯନ୍ତରମନ୍ତରରେ ଆନ୍ନା ହଜାରେ ଯୋଗଦେଇ ଦୁର୍ନୀତି ବିରୋଧରେ ସଂଗ୍ରାମ କରିବା ସହ କୃଷକଙ୍କ ନ୍ୟାଯ୍ୟ ଅଧିକାର ଲାଗି ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଇଟିଭି ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ବର୍ଜ୍ୟବସ୍ତୁ ନଦୀକି ଛାଡ଼ୁଥିବା ହୋଟେଲ୍ଗୁଡ଼ିକ ବିରୋଧରେ ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। 4 ହୋଟେଲ୍କୁ ସିଲ୍ କରାଯାଇଥିବା ବେଳେ ଅନ୍ୟ ହୋଟେଲ୍ ବିରୋଧରେ କାହିଁକି ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଉରକେଲାର ବୁଦ୍ଧିଜୀବୀ। ବିଷ ପାଲଟି ଗଲାଣି ବ୍ରାହ୍ମଣୀର ଜଳ। ହୋଟେଲ୍ର ଆବର୍ଜନା ସିଧାସଳଖ ନଦୀରେ ମିଶୁଥିବାରୁ ବ୍ରାହ୍ମଣୀର ଜଳ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଏଥିଯୋଗୁଁ ସମସ୍ୟାରେ ନଦୀ କୁଳିଆ ବାସିନ୍ଦା। ରାଉରକେଲାରେ ଥିବା 58 ହୋଟେଲ୍ ମଧ୍ୟରୁ 36 ସ୍ୱେରେଜ୍ ଟ୍ରିଟ୍ମେଣ୍ଟ ପ୍ଲାଣ୍ଟ ନାହିଁ। ତୁରନ୍ତ ଏସବୁ ହୋଟେଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଜୋର ଧରିଛି ଦାବି। ବହୁ ହୋଟେଲ୍ ନିଜର ତା'ର ୱାଟର୍ ଟ୍ରିଟ୍ମେଣ୍ଟ ପ୍ଲାଣ୍ଟ ନାହିଁ, ଯାହାଦ୍ୱାରା ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ପାଣି ଡ୍ରେନେଜ୍ ସିଷ୍ଟମ୍ ସବୁଠି ସେ ଡାଇରେକ୍ଟ ଆସି ଆମର ଅଞ୍ଚଳରେ ଥିବା ବ୍ରାହ୍ମଣ ନଦୀରେ ମିଶୁଛି, ଯାହାଫଳରେ ଆଜି ବ୍ରାହ୍ମଣ ନଦୀ ତ ଦୂଷିତ ହୋଇପଡ଼ୁଛି। ଆଗାମୀ ଦିନରେ ସେ ପ୍ରତ୍ୟେକ ହୋଟେଲ୍ର ତନାଘନ ଯାଞ୍ଚ କରି ସେମାନେ ୱାଟର୍ ଟ୍ରିଟ୍ମେଣ୍ଟ ପାଇଁ ପ୍ଲାଣ୍ଟ ପାଇଁ ପଦକ୍ଷେପ ନିଅନ୍ତୁ। ବ୍ରାହ୍ମଣୀ ନଦୀ ମଧ୍ୟ ଆଗାମୀ ଦିନରେ ଶୁଖିଯିବାର ସମ୍ଭାବନା ରହିଛି, ଖରାଦିନେ ପ୍ରାୟତଃ ଶୁଖିଯାଏ, ତେଣୁ ଏହି ବର୍ଜ୍ୟବସ୍ତୁ ପାଣିଗୁଡ଼ିକ ସେଠି ମିଶିଲେ ନେଚୁରାଲି ସେ ପଲ୍ୟୁସନ୍ ହେଉଛି ଏବଂ ୱାଟର୍ ପଲ୍ୟୁସନ୍ ଯୋଗୁଁ ବିଭିନ୍ନ ରୋଗ ମଧ୍ୟ ବାହାରୁଛି, ତେଣୁ ସେଇଟା ହେବା ଉଚିତ ନୁହେଁ। ବ୍ରାହ୍ମଣୀ ଜଳ ପ୍ରଦୂଷିତ କରିବା ଅଭିଯୋଗରେ 4 ହୋଟେଲ୍କୁ ସିଲ୍ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଅନ୍ୟ ହୋଟେଲ୍ଗୁଡ଼ିକର ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୁବ୍ ଶୀଘ୍ର ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି। ହୋଟେଲ୍ ଯେହେତୁ କ୍ଲୋଜ୍ ରହିଛି ଏଜ୍ ପାର୍ ଦି ସୁପ୍ରିମ୍ କୋର୍ଟ ଅର୍ଡର୍, ଆମକୁ କମ୍ପ୍ଲାଏନ୍ସ ଦେବାକୁ ପଡ଼ିବ ଏବଂ ତଦ୍ ଅନୁଯାୟୀ ଯେଉଁମାନେ ଜଳ ପ୍ରଦୂଷଣର ନିରାକରଣ କରିବେନି କିମ୍ବା ଟ୍ରିଟ୍ମେଣ୍ଟ ସିଷ୍ଟମ୍ ବସାଇବେନି, ତଦ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବାକୁ ମୁଁ ବାଧ୍ୟ ହେବି। ହଁ, ଆମର ତ କଣ୍ଟିନ୍ୟୁସ୍ ଚାଲିଛି, ନିଶ୍ଚୟ 10 ଦିନ ଭିତରେ ହେବ ଏଗୁଡ଼ାକ କାର୍ଯ୍ୟାନୁଷ୍ଠାନ ହେବ। ବିଳମ୍ବରେ ହେଲେ ବି ନଦୀ ଜଳ ପ୍ରଦୂଷଣକୁ ନେଇ ତତ୍ପରତା ଦେଖାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନିରଞ୍ଜନ ମହାପାତ୍ର, ଇଟିଭି ନ୍ୟୁଜ୍। ସୁପ୍ରିମକୋର୍ଟଙ୍କ ବ୍ୟାନ୍ ପରେ ତତ୍କାଳ 3 ଉଚ୍ଛେଦ ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। 3 ବିରୋଧରେ ଏକ ଆଇନ ଆଣିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ଅଗଷ୍ଟ 22 ସୁପ୍ରିମକୋର୍ଟ 3 ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। ସାଇରା ବାନୁଙ୍କ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଐତିହାସିକ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ 3 ହୋଇଥିବା ଦେଖିବାକୁ ମିଳିଛି, ତେଣୁ ଏହାକୁ ଆହୁରି କଡ଼ାକଡ଼ି କରିବା ପାଇଁ ସଂସଦର ଶୀତକାଳୀନ ଅଧିବେଶନରେ ବିଲ୍ ଆସିବ। ଆଇନର ତର୍ଜମା ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ସେପଟେ କେବଳ ଆଇନ ଦ୍ୱାରା ଏହାର ସମାଧାନ ହେବ ନାହିଁ, ବରଂ ନୂଆ ମୁସଲିମ ଆଇନ ଆଣିବା ଦରକାର ବୋଲି କହିଛନ୍ତି କିଛି କର୍ମକର୍ତ୍ତା। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ାରେ 2 ସଂଘର୍ଷ ହୋଇଛି। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷରେ 3 ପାକିସ୍ତାନୀ ଲସ୍କର ଇ ତୟବା ଆତଙ୍କବାଦୀ ନିହତ ହୋଇଥିଲା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। କୁପୱାଡ଼ାର ମଗମ୍ ଏବଂ ହନ୍ଦୱାରାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଆତ୍ମସମର୍ପଣ ପାଇଁ ଆତଙ୍କବାଦୀଙ୍କ ଆଗରେ ସୁରକ୍ଷାକର୍ମୀ ପ୍ରସ୍ତାବ ରଖିଥିଲେ, ହେଲେ ଆତଙ୍କବାଦୀଙ୍କ ପଟୁ ଗୁଳିମାଡ଼ କରାଯାଇଥିଲା। ଜବାବରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଗୁଳିମାଡ଼ରେ 3 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେବେଳେ ଆଜି ସନ୍ଧ୍ୟାରେ ତ୍ରହକାନ୍ ଅଞ୍ଚଳରେ ଜିରହାମରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି।